ମୁଁ ରମାକାନ୍ତ ସର୍ବଙ୍ଗ 24x7 ସର୍ଭେ ସମ୍ବଲପୁରର। ଆମର ଯେଉଁ ହକ ଅଧିକାର ସମାନ ଆମେ ବାରମ୍ବାର କଲା ପରେ ବି ସରକାର ଆମ ଶୁଣାଣି ଶୁଣିବାରୁ ଆମେ ଆଜି PMG ସକଲର PMGକୁ ଉତଲିଛୁ। ଆଉ ଆମ ସରକାର ନିଶ୍ଚୟ ଶୁଣିବେ ବୋଲିକରି ଆମର ଆଶା ଓ ବିଶ୍ୱାସ, ନିଶ୍ଚୟ ଶୁଣିବେ। ଯଦି ନ ଶୁଣିଲେ ଆମେ ଅଖଚକ ବନ୍ଦ କରିଦେବୁ 30 ଜିଲ୍ଲା ସମସ୍ତେ ମିଶିକରି। ସରକାର ଖାଲି ଭାଇ ବୁଲାଉଛନ୍ତି, ଆଜି ଦେବୁ କାଲି ଦେବୁ କହିଛନ୍ତି, ହେଲେ ଆମକୁ ଲିଖିତ ହିସାବରେ ଦେଇନାହାନ୍ତି। ସରକାର ଏପର୍ଯ୍ୟନ୍ତ ଆମ ଦାବି ବୁଝିଲେ ନାହିଁ ବୋଲିକି ଆମେ ଫେର ଆଉ ଥରେ ରାଜରାସ୍ତାକୁ ଓହ୍ଲାଇଲୁ, ଫେର ଡ୍ରାଇଭର ମହାସଂଘ ଓଡ଼ିଶା ରାଜରାସ୍ତାକୁ ଗଣପ୍ରକାଶ ଦାସ ବାବୁ କହିଥିଲେ 10 ଦିନ ପରେ ଇଲେକ୍ସନର, 10 ଦିନ ପରେ ଭାଇମାନଙ୍କର ଖବର ବୁଝା ଦେବା ପାଇଁ। ଇଲେକ୍ସନର 10 ଦିନ ଚାଲିଗଲା, ଆଜି 20 ଦିନ ହେଇଗଲା, ଆମର କିଛି ଏଯାକେ ହକ ଦାବି ସେମାନେ ଦେଲେ ନାହିଁ। ନ ହେବାରୁ 30 ଜିଲ୍ଲାରୁ ଭାଇ ଅଣକରୁ ଡ୍ରାଇଭର ବନ ମାଇ ଏକତ ହେଇ ଆଜି ପୁଣି ଅଭିମୁଖେ ନବୀନ ବାବୁଙ୍କର ଅଫିସକୁ ଅଭିମୁଖେ ଆମେ ଗତି କରିଛୁ। ଆମର ବାବୁ ଆମ ନିଶ୍ଚୟ ଦାବି ପୂରଣ କରିବ ବୋଲି ଆମେ ଆଶା କରୁଛୁ, ବା ଆଶା ବର୍ତ୍ତମାନ କରି ଏଠି ବସିଅଛୁ।